ଯୁବକ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବୁଢା ବଳଙ୍ଗ ନଦୀ କୂଳରେ ଥିବା ଏକ ନିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ଏକ ମୃତଦେହ। ସ୍ଥାନୀୟ ଗ୍ରାମର ଲୋକେ ନଦୀକୁ ଯିବା ବେଳେ ତାଙ୍କ ନଜର ପଡିଥିଲା ଏହି ଅଭାବନୀୟ ଘଟଣା ଉପରେ। ତେବେ ସେମାନେ ଝୁଲନ୍ତା ମୃତଦେହକୁ ଦେଖି ପାଟଳିପୁରା ଦାରିହା ଗ୍ରାମର ପ୍ରଦୀପ କୁମାର ବାରିକ ବୋଲି ଚିହ୍ନି ପାରିଥିଲେ। ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ମୃତକଙ୍କ ପରିବାର ବୈଶିଗା ଥାନା ଅନ୍ତର୍ଗତ ପାଟଳିପୁରା ଦାରିହା ଗ୍ରାମର ବାସିନ୍ଦା। ତେବେ ମୃତକ ପ୍ରଦୀପ ନିଜ ସ୍ତ୍ରୀ ଓ ପିଲାଙ୍କୁ ନେଇ ବାରିପଦାରେ ଭଡ଼ା ଘରେ ରହି ଏକ ଘରୋଇ ସଂସ୍ଥାରେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରିଆସିଥିଲେ। ତେବେ ହଠାତ୍ ଗତକାଲି ସେଠାରୁ କୌଣସି କାରଣରୁ ନିଜ ଗାଁ ଦାରିହାକୁ ଆସିଥିଲେ, ମାତ୍ର ତାଙ୍କ ଘରକୁ ଯାଇନଥିଲେ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳୁ ପୁଅ ପ୍ରଦୀପର ମୃତ୍ୟୁ ଖବର ପାଇ ପରିବାର ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ପରେ ପରିବାର ଲୋକେ ବୈଶିଗା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝୁଲନ୍ତା ମୃତଦେହ ଉଦ୍ଧାର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଛନ୍ତି। ତେବେ ମୃତ୍ୟୁର କାରଣ ସ୍ୱଷ୍ଟ ହୋଇନଥିବା ବେଳେ ବୈଶିଙ୍ଗା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସତ୍ୟାସତ ଜଣାପଡ଼ିବ ବୋଲି ବୈଶିଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ବେଦପ୍ରକାଶ ନନ୍ଦ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।